नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोती पूर्वरु सब्सक्राइब करनाती तबे निहाती चैनल को सब्सक्राइब करे सहित पाखरास्तुवा बेल आइकन को बजे रखथांतु जातर कि प्रतिदिन खबर आपन माने सर्वप्रथमे जानि परिबे। तो फ्रेंड्स नंबर 1 रहिछि तेबे घर रहिबेनि मूसा, मूसा दाउरु मिलिबा मुक्ति। जानिनंतु एही सातोटी टिप्स, घर को केबे आसिबेनि मूसा, घर हेउ किबा खेत सबुठी मूसा प्रादुर्भाव लागि रहिथाय। तेबे मूसा कारणरु घरे अनेक जिनिस नष्ट मध्ये होइथाय। घर रखा जाइथिबा विभिन्न खाद्य सामग्री सहित कपड़ा और बहु मूल्यवान कागजपत्र गुडीकु काटि नष्ट करि दैथांथि मूसा। सेहिपरि चाषीर फसल को मध्ये मूसा काटि नष्ट करि दैथाय, जे कारणरु चाषीटी बहुत क्षति मध्ये सोइथाय। तेबे एपरि परिस्थितिर रक्षा पाइबा पई अनेक लोक अनेक किछि उपाय आपणै थांथि, हेले सेपरि किछि सुफल मिलि नथाय। किंतु आज आमे आपणकु एमिति किछि टिप्स जणाइबो जाहादरा आपण खूब सहजरे मूसाकु घरु तळि दै परिबे। तेबे जानिनंतु मूसाक पई कोन रहिछि एही सातोटी टिप्स। शुखिला लंका, जदि आपण आपणक फसल मूसा नष्ट करि दैथंथि तेबे आपण नाली लंका को गुंड करि ताकु पानीरे मिसाई क्षेत्रे सेही स्थानरे पकाइ दियंतु। गोदामरे जदि मूसाक जिनिसपत्र नष्ट करुछंथि तेबे आपण लंका गुंड को सेठरे मध्य व्यवहार करि परिबे। सेहिपरि पेपरमेंट, पेपरमेंट वासना को मूसा माने केबे भी सहय करि परंति नाही, तेणु क्षेत्रे पानी सहित एहाकु मिसाई आपण व्यवहार करि परिबे। गोलमरीच, मूसा को दूर करबाक हेले गोलमरीच हेउछि उत्तम उपाय। मूसा रहुथवा गात ओ चलाचल करुथवा स्थान रे गोलमरीच को रखिले मूसा माने सेही स्थान को आसी परंति नाही। सेहिपरि फिटिकिरी, मूसा को दूर करबा सरल उपाय हेउछि फिटिकिरी। तेजपत्र, तेजपत्र वासना मध्य मूसा को कष्ट देइथाय। कर्पूर, कर्पूर हेउछि मूसाक परम शत्रु। खाली मूसा नुहंती पोक जोक मध्य सेही वासनारे घरे ओ क्षेत्रु चली जाइथांति। सेहिपरि पुदिना पत्र, पुदिना पत्र वासना मध्य मूसा को कष्ट देइथाय, तेणु आपण फसल करुथिले अल्प परिमाणर पुदिना क्षेत्र रे निश्चय लगांतु, जेउथिरे फसल को मूसा नष्ट आउ करि परिबेनि। आ देखे परवर्ती खबर, पुणि देखागलानि कोरोनार नुआ भारियंट। सतर्कला विश्व स्वास्थ्य संगठन, ब्रिटेन को पुणि लेउठला कोविड विपद। इजी 0.5.1 नामक एक नुआ भारियंट बर्तमान देश रे व्याप्त होबार लागिछि। ओमिक्रॉन भारियंट रु इजी 0.5.1 उत्पत्ति होइतवा सूचना मिलिछि। तबे इजी 0.5.1 को एस एरिस कुआ जाउथवा बेले गत मासरे एही भारियंट को विभिन्न स्थान रे संधान मध्य करा जाइथिला। तबे सारा देश रे एही भारियंट द्रुत गति रे प्रसारित होउछ बोली कुआ जाउछे। ब्रिटेन स्वास्थ्य निरापदा एजेंसी बा यूके एचएसए पक्षरु कुआ जाइछि जे 7 जन नुवा कोविड संक्रमित मध्यरु जणे एरिस जरिया रे संक्रमित हेउछन्ते। तबे बर्तमान सुधा चिन्हट होइथुवा संक्रमित मध्यरु 14.6% लोक एरिस संक्रमित अछन्ते। देशरे एरिस भारियंट द्वितीय शक्तिशाली भारियंट बोली कुआ जाउछे। तबे गत सप्ताह तुलनारे चलित सप्ताह रे अधिक कोविड संक्रमित ब्रिटेन रे चिन्हट होउछन्ते। गत जुलाई रे देशरे V23.01 नामक एक भारियंट चिन्हट होइथिला। सेपटे विश्व स्वास्थ्य संगठन पक्षरु इजी 0.5.1 को ट्रैक करबा लागि पदक्षेप निया जाइछे। विश्व स्वास्थ्य संगठन महानिर्देशक ट्रेड्रस अधनम घेब्रेस कहिछन्ति जदियो लोकमाने टीका द्वारा सुरक्षित अछन्ति तथापि सेमाने एनेइ कोनोसि देश अवहेला। देखा प्रवृत्ति खबर, रहस्यमय मंदिर, रात्रि पत्र हो जाती मनीष। जानतु एही रहस्यमय मंदिर विषय रे, जेउठा रात्रि अटकि जाउथिबा भक्त हो जाती पत्थर। तेबे भारत एक मंदिर मालिनी देश, एठारे कोटि कोटि लोकों विश्वास और परंपरा हजार हजार वर्ष धरी मंदिर सहित जड़ित रही। जदि आम भारत मंदिर हटाई देवा तेबे एठारे किछि रहिबो नाही। तेबे मंदिर गुड़िक मधुर अनेक मध्य रही, जो मंदिर अनेक रहस्यर भरपूर। तेबे राजस्थान रे एपरी एक रहस्यमय मंदिर रही, जोठारे कौनसी भक्त संध्या परे रहिबाकु साहस करते ना। रहस्यमय मंदिर राजस्थान बारमर जिलार अच्छी। मंदिर ना किराडू मंदिर। तबे ख्रीष्टपूर्व 1161 मसीहार एही स्थानर नाम किराट कूप थिला। राजस्थान थाई मध्य एही मंदिर दक्षिण भारतीय शैली रे निर्मित होइथिला। लोक माने एही मंदिर को राजस्थान रो खजुराहो बोली मध्य कहिथांति। तबे यहाँ 5टी मंदिर रो एक समारोह। एठार थिबा अधिकांश मंदिर बर्तमान ध्वंसावशेष रे अछि। तबे एही मंदिर किए निर्माण कला ए विषय रे अधिक सूचना उपलब्ध नाही। तथापि मंदिर निर्माण संबंध में लोकमानकर निज निजर मान्यता रखिछन्ते। कुहाजाय जे एही मंदिर रे एकदा एपरी घटना घटीथिला जे जार भय आज मध्य लोकंक मध्य रहिछे। कुहाजाय जे बहु वर्ष पूर्वे जणे साधु निजर शिष्यमानक सहित एही मंदिर रे पहुँचिथिले। दिने से शिष्यमानक मंदिर रे छाडी निजे बुलिबाकु गले।
ଏହି ସମୟରେ ହଠାତ୍ ଜଣେ ଶିଶୁଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସାଧୁଙ୍କର ଅନ୍ୟ ଶିଶୁମାନେ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସେମାନଙ୍କୁ କେହି ସାହାଯ୍ୟ କରିନଥିଲେ। ଯେତେବେଳେ ସାଧୁ ଏହା ଜାଣିଥିଲେ, ସେ କ୍ରୋଧିତ ହୋଇ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ସନ୍ଧ୍ୟା ପରେ ସମସ୍ତେ ପଥରରେ ପରିଣତ ହେବେ। ତେବେ ଲୋକକଥା ଅନୁଯାୟୀ ଜଣେ ମହିଳା ଶିଶୁମାନଙ୍କୁ ସାହାଯ୍ୟ କରିଥିଲେ। ସାଧୁ ଏଥିରେ ସନ୍ତୁଷ୍ଟ ହୋଇ ମହିଳାମାନଙ୍କୁ କହିଥିଲେ ଯେ ସେ ସନ୍ଧ୍ୟା ପୂର୍ବରୁ ଗାଁ ଛାଡ଼ି ଚାଲିଯାଆନ୍ତୁ ଓ ପଛକୁ ଅନାଇବାକୁ ମଧ୍ୟ ବାରଣ କରିଥିଲେ ସେ। ସେତେବେଳେ ମହିଳା ଜଣକ ଯାଇଥିଲେ ଏବଂ ସେ କୌତୂହଳପୂର୍ବକ ପଛକୁ ଚାହିଁ ଦେଇଥିଲେ, ଯେଉଁଥିପାଇଁ ସେ ମଧ୍ୟ ପଥରରେ ପରିଣତ ହୋଇଥିଲେ। ସେହି ମହିଳାଙ୍କ ମୂର୍ତ୍ତି ଏବେ ମଧ୍ୟ ମନ୍ଦିର ନିକଟରେ ସ୍ଥାପିତ ହୋଇଛି। ଏହି ଅଭିଶାପ ଯୋଗୁଁ ନିକଟସ୍ଥ ଗାଁର ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା, ଯେଉଁଥିପାଇଁ ଆଜି ବି ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଯିଏ ସନ୍ଧ୍ୟାରେ ଏହି ମନ୍ଦିରରେ ପାଦ ରଖେ କିମ୍ବା ସେ ରହିଯାଏ, ସେ ମଧ୍ୟ ପଥରରେ ପରିଣତ ହେବ। ଏହି କାରଣରୁ ସନ୍ଧ୍ୟା ପରେ କେହି ବି ଏହି ମନ୍ଦିରରେ ରହିବାକୁ ସାହସ କରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଇମ୍ରାନ୍ ଖାନ୍ଙ୍କୁ 3 ବର୍ଷ ଜେଲ୍। ଇମ୍ରାନ୍ ଖାନ୍ଙ୍କୁ 3 ବର୍ଷର ଜେଲ୍ ଦଣ୍ଡ, 5 ବର୍ଷ ପର୍ଯ୍ୟନ୍ତ ଲଢ଼ି ପାରିବେନି ନିର୍ବାଚନ। ପାକିସ୍ତାନରୁ ଆସିଛି ଏକ ବଡ଼ ଖବର, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ତୋସ୍କାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଇମ୍ରାନ୍ଙ୍କ ବିରୁଦ୍ଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ପାକିସ୍ତାନର ଜିଲ୍ଲା ଓ ସେସନ୍ସ କୋର୍ଟ ପାକିସ୍ତାନ ତେହରିକ୍ ଇ ଇନ୍ସାଫ୍ PTI ଅଧ୍ୟକ୍ଷ ଇମ୍ରାନ୍ଙ୍କୁ ଏହି ଦଣ୍ଡାଦେଶ ଦେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଅଧ୍ୟକ୍ଷ ପ୍ରତି ଖବର, ଶାହଙ୍କ ଓଡ଼ିଶା ଗସ୍ତ ନେଇ ରାଜନୈତିକ ଚର୍ଚ୍ଚା, ବିଜେପିକୁ କାହିଁକି ଆବଶ୍ୟକ ବିଜେଡି ସମର୍ଥନ। ଗୋଟିଏ ମଞ୍ଚରେ ଏକାଠି ବସିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓ ନବୀନ ପଟ୍ଟନାୟକ। ଜାତୀୟ ରାଜପଥର 2 ବଡ଼ ପ୍ରକଳ୍ପର କଲେ ଲୋକାର୍ପଣ। NH-53ରେ କାମାକ୍ଷାନଗର ଡୁବୁରୀକୁ 4 ଲାଇନ୍ ବିଶିଷ୍ଟ ରାସ୍ତା ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏହା ସହ କଳାହାଣ୍ଡି ଲୋକସରା ବ୍ଲକର ମୋଟେରୁଠାରୁ ବନେରେ ପର୍ଯ୍ୟନ୍ତ ଭାୟା ଲଡ଼ୁଗାଁ ରାସ୍ତାର ସୁଦୃଢ଼ୀକରଣ ଓ ସମ୍ପ୍ରସାରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଅମିତ ଶାହ। ତେବେ ପ୍ରକଳ୍ପ ଉଦ୍ଘାଟନ ପରେ ଅମିତ ଶାହ ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସଫଳ ହୋଇପାରିଥିବା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ଏହା ସହିତ ବିପର୍ଯ୍ୟୟ ପରିଚାଳନା ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସାବାସୀ ଦେଇଛନ୍ତି ଶାହା। ସେ କହିଛନ୍ତି ବିପର୍ଯ୍ୟୟ ପରିଚାଳନା ଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଦେଶର ଅନ୍ୟ ରାଜ୍ୟଙ୍କ ପାଇଁ ମାର୍ଗଦର୍ଶକ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ଆଗକୁ କ'ଣ କରିବେ ରାହୁଲ ଗାନ୍ଧି? ରାହୁଲଙ୍କର ମୁସ୍କିଲ ସରିନାହିଁ, କେବଳ ସଜା ଉପରେ ରୋକ ଲାଗିଛି। ସୁପ୍ରିମକୋର୍ଟଙ୍କ ସୁରକ୍ଷା କେତେଦିନ ପର୍ଯ୍ୟନ୍ତ ଜାରି ରହିବ? ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧିଙ୍କୁ ମୋଦି ସରନେମ୍ ମାମଲାରେ ମିଳିଛି ବଡ଼ ଆଶ୍ୱସ୍ତି। ରାହୁଲଙ୍କ ଦଣ୍ଡାଦେଶ ଉପରେ ସର୍ବୋଚ୍ଚ ଅଦାଲତ ରୋକ ଲାଗୁ କରିଛନ୍ତି। ତେବେ ଏହି ନିଷ୍ପତ୍ତି ପରେ ଏବେ ରାହୁଲ ଆସନ୍ତା 2024 ଲୋକସଭା ନିର୍ବାଚନ ଲଢ଼ି ପାରିବେ କି? ତାଙ୍କର ଲୋକସଭା ସାଂସଦ ପଦ ସେ ପୁନର୍ବାର ଫେରିପାଇବେ କି? ଆଦି ପ୍ରଶ୍ନ ସବୁ ସୃଷ୍ଟି ହୋଇଛି। ତେବେ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ ହିଁ ରାହୁଲଙ୍କର ମୁସ୍କିଲ ସମାପ୍ତ ହୋଇନାହିଁ। 2019 ଅପରାଧିକ ମାନହାନୀ ମାମଲାରେ ରାହୁଲଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲାଗୁ କରିଛନ୍ତି। ପୂର୍ବରୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ତାଙ୍କର ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ରାହୁଲ ସଦସ୍ୟତା ଫେରିପାଇବା ପରିଷ୍କାର ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ରୋକ କେତେଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ? ଗୁଜରାଟର ସେସନ୍ସ କୋର୍ଟରେ ଏବେ ବି ମାମଲା ବିଚାରାଧୀନ ରହିଛି, ଯାହାକି ଆଗକୁ ଶୁଣାଳି କରାଯିବ। ଅଧିକା ପ୍ରବୃତ୍ତି ଖବର, ଖୋଲିଲା ହୀରାକୁଦର ଆଉ 5 ଗେଟ୍। 7 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ, ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଖୋଲିଲା ହୀରାକୁଦର ଆଉ 5 ଗେଟ୍, 7 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସକାଳ 9 ସୁଦ୍ଧା ଜଳସ୍ତର 620.58 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ 488,735 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 223,620 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି କଟକ ମଣ୍ଡଳୀରେ ଏବେ ପ୍ରତି ସେକେଣ୍ଡରେ 378,520 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି ବରମୁଳାରେ ପ୍ରତି ସେକେଣ୍ଡରେ 262,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳସେଚନ ନିମନ୍ତେ 1,735 କ୍ୟୁସେକ୍ ପାଣି କେନାଲଗୁଡ଼ିକରେ ଛଡ଼ାଯାଇଛି। ସେଥିରୁ ବରଗଡ଼ କେନାଲରେ 1,375 କ୍ୟୁସେକ୍, ଶାସନ କେନାଲରେ 320 କ୍ୟୁସେକ୍ ଓ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀରେ 40 କ୍ୟୁସେକ୍ ପାଣି ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ତେବେ 2 ଦିନ ତଳେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିଲା। ବନ୍ୟା ସ୍ଥିତି ସୃଷ୍ଟି ହେବାରୁ ଛତିଶଗଡ଼ ନିଜର ବିଭିନ୍ନ ଜଳଭଣ୍ଡାରରୁ ପାଣି ଛାଡ଼ିଥିବା ବେଳେ ମହାନଦୀରେ ଥିବା ବ୍ୟାରେଜ୍ଗୁଡ଼ିକର ଗେଟ୍ ସବୁ ଖୋଲା କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ଟମାଟୋ ପରେ କନ୍ଦାଇବ ପିଆଜ ଦର, କିଲୋ ପିଛା 60-70 ଟଙ୍କାରେ ବିକ୍ରି ହୋଇପାରେ ପିଆଜ। ଟମାଟୋ ଦର ପରେ ଏବେ ଲୋକଙ୍କୁ କନ୍ଦାଇବ ପିଆଜ ଦର, ଦେଶରେ ଟମାଟୋ ଦର ଆକାଶଛୁଆଁ ହୋଇଛି। ଟମାଟୋ କିଲୋ କେଉଁଠି 120 ବିକ୍ରି ହେଉଛି ତ ଆଉ କେଉଁଠି 200 ଟଙ୍କାରେ ବିକ୍ରି ହେଉଛି। ତେବେ ଏହାରି ମଧ୍ୟରେ ପିଆଜ ଦର ବଢ଼ିବା ନେଇ ଅନୁମାନ ମଧ୍ୟ କରାଯାଉଛି। ମିଳିଥିବା ଏକ ରିପୋର୍ଟ ଆଧାରରେ ଆଗାମୀ ଦିନରେ ପିଆଜ ଦର ମଧ୍ୟ ବୃଦ୍ଧି ହୋଇପାରେ। ତେବେ ଅଗଷ୍ଟ ମାସ ଶେଷ ସୁଦ୍ଧା ବଜାରରେ ପିଆଜ ଦରର ମୂଲ୍ୟ ଅହେତୁକ ବୃଦ୍ଧି ହୋଇପାରେ।
ପିଆଜର ଆମଦାନୀ କମ୍ ହୋଇଥିବାରୁ ଦର ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ପିଆଜ କିଲୋ 60-70 ଟଙ୍କା ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ସେପଟେ ବଜାରରେ ପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ବର୍ଷା ଓ ବନ୍ୟା କାରଣରୁ ଅନେକ ଫସଲ ନଷ୍ଟ ମଧ୍ୟ ହୋଇଛି, ଯାହାକୁ ନେଇ ପରିବା ଦର ମଧ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଟମାଟୋ ପରେ ଯଦି ପିଆଜ ଓ ଅନ୍ୟ ପରିବାର ଦର ବୃଦ୍ଧି ହୁଏ ତେବେ ସାଧାରଣ ଲୋକଙ୍କ ଉପରେ ଏହା ବଡ଼ ପ୍ରଭାବ ପଡ଼ିବ, ଯାହାକି ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। ଦେଖିପାରୁଛନ୍ତି ଖବର, ଯବାନଙ୍କ AK-47 ନେଇ ପଳାଇଲେ ଆତଙ୍କବାଦୀ ଆତଙ୍କୀଙ୍କ ଗୁଳିରେ 3 ଯବାନ ଶହୀଦ। ଗତକାଲି ଜମ୍ମୁ କାଶ୍ମୀର କୁଲଗ୍ରାମରେ ଆତଙ୍କବାଦୀ ଓ ସେନା ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 3 ଜଣ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ଅନେକ ସମୟରେ ଜମ୍ମୁ କାଶ୍ମୀରରେ ଯବାନ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥାଏ। କେବେ କେବେ ଆତଙ୍କୀଙ୍କ ଗୁଳିରେ ଯବାନ ଶହୀଦ ହେଉଥିବା ବେଳେ ଅନେକ ଆତଙ୍କୀଙ୍କୁ ମଧ୍ୟ ନିପାତ କରିଥାନ୍ତି ଭାରତୀୟ ଯବାନ। ତେବେ କିନ୍ତୁ ଗତକାଲି ହୋଇଥିବା ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ ଆତଙ୍କବାଦୀମାନେ ତାଙ୍କର 4 AK-47 ରାଇଫଲ ଚୋରାଇ ନେଇଛନ୍ତି। ତେବେ କୁଲଗ୍ରାମ ଜିଲ୍ଲା ହଲନ୍ ଅଞ୍ଚଳରେ ଏକ ଉଚ୍ଚା ସ୍ଥାନରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମଧ୍ୟ ମିଳିଥିଲା। ଏହାପରେ ସେନା ଯବାନ ସେହି ଅଞ୍ଚଳକୁ ଘେରିବନ୍ଦୀ କରି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ସେପଟେ ଆତଙ୍କବାଦୀମାନେ ଖବର ପାଇ ସୁରକ୍ଷାକର୍ମୀଙ୍କ ଉପରକୁ ଅନ୍ଧାଧୁନା ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ 3 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ 3 ଯବାନ ଶହୀଦ ହୋଇଛନ୍ତି। ତେବେ ଗୁଳିମାଡ଼ ଭିତରେ ସେନା ଯବାନଙ୍କ 4 AK-47 ବନ୍ଧୁକକୁ ଚୋରାଇ ନେଇଛନ୍ତି ଆତଙ୍କବାଦୀ, ଆଉ ଏବେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଦେଖିବାରୁ ଖବର, ବନ୍ୟା ପାଇଁ ସ୍କୁଲ ଛୁଟି। ଧାମନଗରରେ ଆଜି ସମସ୍ତ ସ୍କୁଲ ବନ୍ଦ, ଅନେକ ସ୍ଥାନରେ ବନ୍ୟା ପାଣି ଜମି ରହିଥିବାରୁ ଛୁଟି ନିଷ୍ପତ୍ତି। ଭଦ୍ରକ ଧାମନଗରରେ ଆଜି ସମସ୍ତ ସ୍କୁଲ ବନ୍ଦ, ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅନେକ ସ୍ଥାନରେ ବନ୍ୟା ପାଣି ଜମି ରହିଥିବାରୁ ଛୁଟି ନିଷ୍ପତ୍ତି ନିଆଯାଇଛି। ବନ୍ୟାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦପାଲି, ତିହିଡ଼ି, ସଦର ବ୍ଲକର 60 ପଞ୍ଚାୟତର ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ 5 ବ୍ଲକର ପ୍ରାୟ 80,000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏବେ ମଧ୍ୟ ଭଦ୍ରକ ଆରଡ଼ି, ଆରଡ଼ି ଯାଜପୁର ଓ ଭଣ୍ଡାରୀ ପୋଖରୀ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତେବେ ଭଣ୍ଡାରୀ ପୋଖରୀ ବ୍ଲକର କଣ୍ଟି ଘାଇ ଏସ୍କେପ୍ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଧାମନଗର ବ୍ଲକର ମାଲି ମାହାରା ଓ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ଚାଲିଛି। ଧାମନଗର ବ୍ଲକର 26 ପଞ୍ଚାୟତରେ 80 ଅଧିକ ଗାଁ ବନ୍ୟା ଘେରରେ ରହିଛି। ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, କରଦା, ଦୋବଲ, ମୁସ୍ତାଫାପୁର, ପଧାନୀ, ଦଳାଙ୍ଗ, ହସନାବାଦ ଏବଂ ଅର୍ଜୁନପୁର, ଭଟସାହି, କୋଠାର, ବାଇଙ୍ଗଡିହି ଆଦି ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଦେଖିବାକୁ ଖବର, ଚନ୍ଦ୍ରକକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ଭାରତୀୟ ସମୟ ରାତି 7ଟାରେ କରାଯିବ ପ୍ରବେଶ ପାଇଁ ପ୍ରୟାସ। ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି ଚନ୍ଦ୍ରଯାନ 3। ଏବେ ସୁଦ୍ଧା ମୋଟ ଦୂରତାର 2/3 ପଥ ଅତିକ୍ରମ କରିସାରିଲାଣି। ଚନ୍ଦ୍ରରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନକୁ ଆଉ 1/3 ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏହି ଦୂରତାରେ ବି ଚନ୍ଦ୍ର ତାହାର ମଧ୍ୟାକର୍ଷଣ ଦ୍ୱାରା ଚନ୍ଦ୍ରଯାନ 3କୁ ନିଜର ଆଡ଼କୁ ଟାଣିବ। ତେବେ ଏହା ସତ୍ତ୍ୱେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଉଦ୍ୟମ କରିବ। ଏଥିପାଇଁ ଆଜିର ଦିନ ଚନ୍ଦ୍ରଯାନ 3 ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ଭାରତୀୟ ସମୟ ରାତି 7ଟାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବା ପାଇଁ ପ୍ରୟାସ ବା ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ କରାଯିବ। ଏହାର ଅର୍ଥ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ପ୍ରଥମ କକ୍ଷପଥରେ ଛଡ଼ାଯିବ। ଏହାପରେ ଆସନ୍ତାକାଲି ରାତି 11:30 ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦ୍ୱିତୀୟ କକ୍ଷପଥରେ ଛଡ଼ାଯିବ। 9 ଅଗଷ୍ଟରେ ତୃତୀୟ ଏବଂ 14 ଚତୁର୍ଥ ଓ 16 ପଞ୍ଚମ ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ ଇସ୍ରୋ ପକ୍ଷରୁ କରାଯିବ। ତେବେ ଆସନ୍ତା 23 ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ। ଦେଖିବାପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବେ ସୀମା ହାଇଦର ମିଳିଲା ଟିକେଟ୍ ଅଫର୍, ଗ୍ରହଣ କଲେ ସୀମା। ଭାରତ ହେଉ କି ପାକିସ୍ତାନ, ସବୁଠି ଏବେ ସୀମା ହାଇଦରଙ୍କୁ ନେଇ ଚର୍ଚ୍ଚା। କେବେ ସୀମାକୁ ଲକ୍ଷ ଟଙ୍କାର ଚାକିରି କରିବାକୁ ପ୍ରସ୍ତାବ ମିଳୁଛି ତ ଆଉ କେବେ ମିଳୁଛି ସିନେମାରେ ଅଭିନୟ କରିବାର ଅଫର୍, ତେବେ ଆଉ କେବେ ତାଙ୍କୁ ନେଇ ଆସୁଛି ନୂଆ ଖବର। NDAର ସହଯୋଗୀ ଦଳ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେଙ୍କ ଦଳ ରିପବ୍ଲିକାନ୍ ପାର୍ଟି ଅଫ୍ ଇଣ୍ଡିଆରୁ ଏହି ପ୍ରସ୍ତାବ ମିଳିଛି। ତେବେ ରିପବ୍ଲିକାନ୍ ପାର୍ଟି ଅଫ୍ ଇଣ୍ଡିଆ ଏବେ ସୀମାକୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଟିକେଟ୍ ଯାଚିବା ପରେ ଏହାକୁ ସୀମା ସ୍ୱୀକାର କରିଥିବା ଜଣାପଡ଼ିଛି। ଚର୍ଚ୍ଚା ହେଉ କି 2024 ଲୋକସଭା ନିର୍ବାଚନ ପାଇଁ ଦଳ ତାଙ୍କୁ ମଇଦାନକୁ ଓହ୍ଲାଇବା ଚାହୁଁଛି। RPIର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କିଶୋର ମାସୁମ ସୀମାକୁ ଦଳରେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ। ତେବେ ଆଠୱାଲେ କହିଛନ୍ତି, ସୀମା ହାଇଦରଙ୍କ ସହ ଆମ ଦଳର କୌଣସି ସମ୍ପର୍କ ନାହିଁ, ତାଙ୍କୁ ଦଳରେ ସାମିଲ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେପରେ ସୀମାଙ୍କୁ ଟିକେଟ୍ ଅଫର୍ ନେଇ ଦଳରେ ମଧ୍ୟ ଫାଟ ଦେଖାଗଲାଣି। ଦେଖିବା ପରବର୍ତ୍ତୀ ଖବର, ମୋବାଇଲ୍ ହେବ ଟିଭି ଚ୍ୟାନେଲ୍ ଲାଇଭ୍,
बिना डाटा कनेक्शन रे देखिबे लाइव टीवी। सरकार आणुछंती डायरेक्ट टू मोबाइल टेक्नोलोजी। बिना इंटरनेट रे बा डाटा संयोग रे आपण माने लाइव टीवी देखि परिबे। जो टीवी चैनल गुड़ी करो डायरेक्ट टू होम जाकि डीटीएच संयोग नथिबा से क्षेत्र रे मध्य यूजर को मोबाइल फोन रे लाइव करिबा संभव हो परिबो। तबे एने सरकार योजना करछंती D2M जहाँकि डायरेक्ट टू मोबाइल नाम जनाशुना टेक्नोलोजी मोबाइल फोन यूजर को समानकर डिवाइस रे टीवी देखिबार अनुमति प्रदान करिबो। केबल बा डीटीएच कनेक्शन माध्यम रे यूजर्स एही सुविधा पाई परिबे। सरकारी सूत्र रु एहा जणा पडिथिबा अगस्त मास 5 तारिख रे इकोनॉमिक टाइम्स रे एक रिपोर्ट रे कहा जायछे। त देखिया परवर्ती खबर 6-8 प्रबल वर्षा 10 रे पुणे एक लघुचाप विभिन्न जिला को येलो वार्निंग जारी। तबे उत्तर छत्तीसगढ़ और संलग्न उत्तर पूर्व मध्यप्रदेश तथा दक्षिण पूर्व उत्तर प्रदेश उपरे रहिथिबा स्पष्ट चिन्हित लघुचाप क्षेत्र आज दुर्बल होई लघुचापर रूप नेइछे। यार प्रभाव ओडिशा पर एबे नाही। तबे अन्यपटे मौसुमी जनित निम्न चाप रेखा अमृतसर दिल्ली हमीरपुर होई लघुचाप क्षेत्र केन्द्र दे मध्यप्रदेश रांची और दीघा मध्य दे पूर्व दक्षिण पूर्व दिगरे गति करि उत्तर पूर्व बंगोपसागर जाए लंबिछे। यार प्रभाव रे राज्य मेघुआ पाग लग रहा सह स्थान स्थान हालुका वर्षा मध्य हो जाए। तेज आसंता का राज्य में पाग सुखला रहा 6-8 जाए राज्यर विभिन्न स्थान में वर्षा संभव रही आंचलिक पापाग विज्ञान केन्द्र पक्षर कहुई। तेज पापाग केन्द्र सूचना मुताबक 6 दिन सुंदरगढ़ देवगढ़ केन्दुझर और मयूरभंज जिले में विजुली घड़घड़ी सह हालका वर्षा हो पाए। एथसत 7 दिन बालेश्वर भद्रक जाजपुर केन्द्रापड़ा कटक जगत सिंहपुर केन्दुझर मयूरभंज ढेंकनाल अनुगुल खोर्धा पुरी आदि जिले में अर्थात पूरा उपकूल ओडिशा वर्षा संभावना को येलो वार्निंग जारी कर तेज 8 दिन मध्य उपकूल ओडिशा समेत संलग्न अंचल रे वर्षा संभावना रही येलो वार्निंग जारी हो। तेज आसंता का राजधानी भुवनेश्वर पाग आंशिक मेघ रहा दिन सर्वोच्च तापमात्रा 34 डिग्री और सर्वनिम्न तापमात्रा 25 डिग्री मध्य रहा। देखा परवर्ती खबर पुणी सुना दर में वृद्धि। सुना दर में आज हो बड़ परिवर्तन। किणवा पूर्व जाणिनियंतु के दाम सुना दर आज सामान्य परिवर्तन देखा मिली। किणवा पूर्व जाणिनियंतु देशर प्रमुख सहर मानक रही आज सुना दर। भारतीय बजार 22 कैरेट सुनार दर 10 ग्राम प्रति 54,950 टंका रही बेले 24 कैरेट सुनार दर 10 ग्राम प्रति 68,950 टंका रही है। सेपरी ओडिशार राजधानी में यार मूल्य 22 कैरेट दर 10 ग्राम प्रति 54,950 टंका रही बेले 24 कैरेट दर 10 ग्राम प्रति 68,950 टंका रही। तेज देशर प्रमुख सहर मानक भी सुनार दर वृद्धि पाई। मुंबई में 22 कैरेट और 24 कैरेट मूल्य 54,950 टंका रही बेले 68,950 टंका रही नहीं रेकर्ड होता बेले नुआदिल्ली में यह दर यथाक्रमे 55,150 टंका और 60,100 टंका रही। तेज दक्षिण भारत प्रमुख सहर चेन्नई में 22 कैरेट मूल्य 55,350 टंका रही बेले 24 कैरेट मूल्य 60,380 टंका रही नहीं रेकर्ड हो। सेपरी पूर्व भारत प्रमुख सहर कोलकाता में यथाक्रमे 54,950 टंका और 69,950 टंका रही। सेपरी रूपा मूल्य 1 किलोग्राम प्रति 75,000 टंका रही नहीं रेकर्ड हो।